ରାସଗୋବିନ୍ଦପୁର ରେଞ୍ଜ ଅଞ୍ଚଳରେ ଥମିବାର ନାମ ନେଉନି ହାତୀ ଆତଙ୍କ। ପୁଣି ଆଉ ଏକ ଜୀବନ ନେଲା ହାତୀ, ବିଲକୁ ହାତୀ ହାବୁଡ଼ରେ ପଡ଼ି ଆକ୍ରମଣରେ ଗଲା ଜୀବନ। ଏଭଳି ଏକ ଘଟଣା ସାମ୍ନାକୁ ଆସିଛି ମୟୂରଭଞ୍ଜ ଜିଲ୍ଲା ରାସଗୋବିନ୍ଦପୁର ରେଞ୍ଜ ଅନ୍ତର୍ଗତ ଭଦୁଆଶଳ ଗ୍ରାମର ଉପକଣ୍ଠ ରହିଛି ସଂରକ୍ଷିତ ଜଙ୍ଗଲ। ପଡ଼ୋଶୀ ପଶ୍ଚିମବଙ୍ଗରୁ ଆସୁଥିବା ଝାଡ଼ଖଣ୍ଡ ହାତୀପୋଲ ଏହି ଜଙ୍ଗଲରେ ବିଶ୍ରାମ ନେଇଥାନ୍ତି। ସେହିପରି ଶିମିଳିପାଳ ହାତୀପୋଲ ଦୀର୍ଘ ଦିନ ହେବ ଏହି ଜଙ୍ଗଲରେ ଡେରା ପକାଇ ଉତ୍ପାତ ଚଲାଇ ଆତଙ୍କ ସୃଷ୍ଟି କରିଆସୁଛନ୍ତି। ତେବେ ଏହି ଜଙ୍ଗଲରେ ହାତୀର ଉପସ୍ଥିତି ନେଇ ଗତକାଲି ବନ ବିଭାଗ ପକ୍ଷରୁ ସତର୍କ ରହିବାକୁ ସୂଚନା ଦିଆଯାଇଥିଲା। ବନ ବିଭାଗର ସୂଚନା ସମ୍ପର୍କରେ ଜାଣିନପାରି ଭଦୁଆଶୁଳ ଗ୍ରାମ ଅର୍ଜୁନ ହାଁସଦାଙ୍କ ବିଲ ଦେଖିବାକୁ ଆସି ହାତୀ ଆବୁଡ଼ରେ ପଡ଼ିଥିଲେ। ମାଈ ହାତୀ ସହ ଗୋଟିଏ ଛୁଆ ହାତୀ ଆକ୍ରମଣରେ ତାଙ୍କର ମୃତ୍ୟୁ ହୋଇଥିଲା। ସକାଳୁ ବିଲ ଭିତରେ ଅର୍ଜୁନ ମରି ପଡ଼ୁଥିବା ଦେଖି ଗ୍ରାମର ଲୋକମାନେ ସଙ୍ଗେ ସଙ୍ଗେ ବନ ବିଭାଗକୁ ଖବର ଦେଇଥିଲେ। ବିଲ ଭିତରେ ହାତୀର ପାଦ ଚିହ୍ନ ଦେଖିବାକୁ ମିଳିଥିଲା। ସେହିପରି ବିଳମ୍ବିତ ରାତିରେ ମୋରଡ଼ା ବ୍ଲକ ଭାଲିଆଡ଼ିଆ ପଞ୍ଚାୟତ ସୁନାହଜାର ଗ୍ରାମର ସୁନାରାମ ମୁର୍ମୁ ଓ ମହେଶ୍ୱର ମହାନ୍ତିଙ୍କ ଘର ଭାଗି ଧାନ ଚାଉଳ ଖାଇଛି ହାତୀ। ଏହା ଦେଖି ଘର ଲୋକେ ଦୌଡ଼ି ପଳାଇଥିଲେ। ଏବେ ବର୍ଷ ତମାମ ରାସଗୋବିନ୍ଦପୁର ରେଞ୍ଜ ଅଧୀନରେ ଝାଡ଼ଖଣ୍ଡ ହାତୀପୋଲ ଏବଂ ଶିମିଳିପାଳ ହାତୀପୋଲ ରହୁଛନ୍ତି, ଫଳରେ ହାତୀ ବ୍ୟାପକ କ୍ଷୟକ୍ଷତି କରୁଥିବା ଦେଖାଯାଇଛି, ଯାହାକୁ ନେଇ ବିଭିନ୍ନ ସମୟରେ ଅଞ୍ଚଳବାସୀଙ୍କ ମନରେ ତୀବ୍ର ଅସନ୍ତୋଷ ଦେଖାଦେଉଛି। ଅପରପକ୍ଷରେ ହାତୀ ଆକ୍ରମଣରେ ମୃତ ଅର୍ଜୁନ ହାଁସଦାଙ୍କର ଶବ ବ୍ୟବଚ୍ଛେଦ ପରେ ପୀଡ଼ିତ ପରିବାରକୁ 40,000 ଟଙ୍କା ଦେବା ସହ ପରେ 360,000 ଟଙ୍କା ଯୋଗାଇ ଦେବାକୁ ବିଭାଗ ପକ୍ଷରୁ ବ୍ୟବସ୍ଥା କରାଯିବ। ମୟୂରଭଞ୍ଜରୁ ଘାସିରାମ ବେହେରାଙ୍କ ରିପୋର୍ଟ, ଉତ୍କଳ ଖବର।